ହରିବଂଶ ଦ୍ୱିତୀୟ ଖଣ୍ଡ ହରିଜନ୍ମ ହରି କହନ୍ତି ଯେ ଶୁକ ମୁନି ଶୁଣ ମହାଶୟ ଏ ହରିବଂଶ ପୁରାଣ ଗୋଟେ ପୁଣ୍ୟମୟ ଏଥୁ ଅନ୍ତରେ କଥା ଏ ସୁଧାର ସବାଣୀ ବାଞ୍ଛା ସିଦ୍ଧ ହେବ ଏହି ଭାଗବତ ଶୁଣି ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥି ଗୁରୁବାର ଅଶ୍ୱିନୀ ନାମେ ନକ୍ଷତ୍ର ଗୋଟେ ସେ ଦିନର ଆସ୍ଥାନ ଉପରେ ବିଜୟୀ ହେଲେ ସୁରପତି ତେତିଶ କୋଟି ଦେବତା ହକାରିଣ କତି ବୁଧ ଚନ୍ଦ୍ର ପବନ ଯେ ଅଗ୍ନି ଦିବାକର ଯମ ନୈଋତ ଆଦି ବରୁଣ କୁବେର ତାର ବାର ନକ୍ଷତ୍ର ହିଁ ଗ୍ରହ ଗଣ ତିଥି ଅଙ୍ଗିରା ଗୁରୁ ବଶିଷ୍ଠ ଶୁକ୍ର ବୃହସ୍ପତି ଅଷ୍ଟବସୁ ନବଗ୍ରହ ଦଶ ଦିଗ ପାଳେ ଗନ୍ଧର୍ବ ଗଣ ଆଦି ଯେ ମିଳିଲେ ସକଳେ ଯଥାକ୍ରମେ ସମସ୍ତଙ୍କୁ ଆସନେ ବସାଇ ଦେବ ଇନ୍ଦ୍ର ପଚାରିଲେ ଗୁରୁ ମୁଖ ଚାହିଁ ମୋ ଗୁରୁ ବୃହସ୍ପତି ହେ ସାବଧାନେ ଶୁଣ ଦେବକୀ ଦେବୀର କଷ୍ଟ ଜାଣତ ଆପଣ କଂସର ଡଗର ଠାରୁ ପାଇ ଯେତେ ବ୍ୟଥା ଅନନ୍ତ ସଞ୍ଚାରେ ଯାଇ ଜଣାଇ ସେ କଥା କଳା ଶୁକ୍ଳ ବେନି ଲୋକ ଦେଲେ ବିଶ୍ୱଜନୀ ବ୍ରହ୍ମା ବଚନେ ଅଇଲୁ ଆମ୍ଭେ ତାହା ଘେନି ଶୁକ୍ଳ ଲୋମ ଗୋଟି ଜନ୍ମ ବଳରାମ ରୂପେ କୌତୁକେ ଅବତାର ହେଲେ ଯାଇ ଗୋପେ ନନ୍ଦ ଗୋପାଳ ତାହାଙ୍କୁ ପାଳୁଅଛୁ ଏବେ କଳା ଲୋକ ଗୋଟି କୃଷ୍ଣ ରୂପେ ଜନ୍ମ ହେବେ ଏହା ସଂକ୍ଷେପି କହିବା ହେଉ ଦେବ ଗୁରୁ ତବ ମୁଖୁ ଶୁଣି ଭ୍ରାନ୍ତି ସରୁ ମୋ ମନରୁ ବୃହସ୍ପତି ଭଣୀ ଶୁଣ ଆହେ ଶଶୀନାଥ ଅପୂର୍ବ କଥା ଗୋଟା ତ ପଚାରୁ ଯଥାର୍ଥ ଦେବକୀ ଦେବୀ ଉଦରେ ବିଜେ ହୃଷିକେଶ ନିକଟେ ହେଲାଣି ଆସି ଜନ୍ମ ଦିବସ ଆମର ଯେ ତିନି ଦିନ ଅଛଇ ଲେଖନ୍ତେ ବିଷ୍ଣୁନାଥ ବିକାଶିବେ ତିନି ଦିନ ଅନ୍ତେ ମାନବ ଅବତାର ସେ ଧରି ଦିବ୍ୟ ରୂପ ଦେଖି ଜଗବନ୍ଧୁ ରୂପ ଖଣ୍ଡି ସର୍ବପାପ ପୁରିଲା ଏବେ ଅସୁରମାନଙ୍କର କାଳ ମେଘମାନେ ଋତୁ ଯୋଗେ ବରସିବେ ଜଳ ପୃଥିବୀ ଶସ୍ୟ ପ୍ରଦାନୀ ହେବ ପାଇ ଶୋଭା ଚନ୍ଦ୍ର ସୂର୍ଯ୍ୟର କିରଣ ହେବ ମହାପ୍ରଭା କାଳବେଳେ ସଂଯୋଗରେ ହେବ ପୁଣ୍ୟମୟ ଗ୍ରହ ପୀଡ଼ା ଆଦି ରୋଗ ମାନ ଜୀବ କ୍ଷୟ ପୃଥିବୀଦେବୀ ଭାରା ଭାର ପାଇବ ସେ ଅସ୍ତ ସକଳ ପ୍ରାଣୀ ହୋଇବେ ମହାପୁଣ୍ୟବନ୍ତ ପ୍ରତ୍ୟକ୍ଷ ବିଷ୍ଣୁଙ୍କୁ ଚର୍ମ ନୟନେ ଦେଖିବା ଜନ୍ମ ମରଣ ବାଧା ସବୁ ଉପେକ୍ଷିବା ଚତୁର୍ଦ୍ଧା ରୂପରେ ସ୍ୱାମୀ ହେବେ ଅବତାର ଅଲେଖ ଯେ ଅବ୍ୟଗତ ପୁରୁଷ ଆକାର ସେ ସ୍ୱାମୀ ମାନବ ରୂପ ଧରିବେ ଏକ ଆସି ତୁମ୍ଭର କଷ୍ଟ ଫିଟିବ ଏବେ ଗର୍ଭବାସୀ ବୋଲନ୍ତି ଏ ଦେବଗୁରୁ ଶୁଣ ଦେବ ରାୟ ବ୍ରହ୍ମାଣ୍ଡ ପୁରାଣ ମଧ୍ୟ କହିବା କଥାଏ କଂସ ରୂପେ କାଳ ନେବି ହୋଇଅଛି ଜାତ ଯାହାର ପାଦ ଭାରାରେ କମ୍ପହି ଜଗତ ବାଣା ନାରକା ସମ୍ବର ବଜ୍ରନାଭ ରୁକ୍ମ ଘୋଷିଙ୍ଗ କାଳ ଦମନ ନିର୍ଘାତ ଯେ ବ୍ୟୋମ ଶିଶୁପାଳ ଦନ୍ତ ବକ୍ରଜରାସନ୍ଧ ମୂଳେ ଅନେକ ଅସୁର ବଳ ଜାତ ରବି ତଳେ କଳିଯୁଗର ପ୍ରବେଶ ହୋଇବ ନିକଟେ ଅବଶ୍ୟ ପ୍ରାଣୀ ଚଳିବେ ଘୋର ମନ୍ଦ ବାଟେ ବେଦଶାସ୍ତ୍ରକୁ ନିନ୍ଦିବେ ଛାଡ଼ି ପୁଣ୍ୟ କଥା ଏକକୁ ଆରେକ ପୁଣି ବହିବେ ଅହନ୍ତା।